ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ ଦଳାଇ, ଯିଏକି ଯାଜପୁର ଜିଲ୍ଲାର NNS Odia ନ୍ୟୁଜ୍ର ପ୍ରତିନିଧି। ଆଜିର ଯିଏକି ମୁଖ୍ୟ ବିଷୟବସ୍ତୁ ବିକାଶ। ବିକାଶ କହିଲେ ଆମେ କାହାକୁ ବୁଝାନ୍ତି ନା, ଗାଁରୁ ସହର ଯାଏ ଯେଉଁଠି ଚାକଚକ୍ୟ, ସୁସ୍ଥ ପରିବେଶ, ସୁସ୍ଥ ସମାଜ ଗଠନ, ତାହାକୁ ବିକାଶ ବୋଲି ହେଉଛି କହିବା। ଯଦି ଗାଁରେ କୌଣସି ବ୍ୟକ୍ତି ରାସ୍ତା ଘାଟ, ଘର, ପାନୀୟ ଜଳ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ନଥାଏ, ତାହେଲେ ତାକୁ ବିକାଶ କହିପାରିବା ନାହିଁ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ କି କହିବାକୁ ଗଲେ ସାଧାରଣ ନିର୍ବାଚନ ହେଉଛି ଆସିଛି 2024। 2024ରେ ମୁଖ୍ୟ କଥା ଯେ କି ପ୍ରତ୍ୟେକ ନେତା ଜନତାଙ୍କର ଯେ ଦୁଃଖକୁ ହେଉଛି ନ ବୁଝିବା ହେଉଛି, କିନ୍ତୁ 5 ବର୍ଷ ଶାସନ କାଳ ଭିତରେ କେବେ କେଉଁଦିନ ଆସି ହେଉଛି ବୁଝିନାହାନ୍ତି ଜଣେ ଗରିବ କିଭଳି ପରିସ୍ଥିତିରେ ଅଛି। ଘର ଖଣ୍ଡେ ପାଇଁ କିମ୍ବା ପାନୀୟ ଜଳ କିମ୍ବା ହେଉଛି ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି, କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଲୋକଟେ ହେଉଛି ସିଏ ଠିକ୍ ଭାବରେ ହେଉଛି ପାଇପାରୁଛି କି ନାହିଁ, ସେ ଖଣ୍ଡେ ସାର୍ଟିଫିକେଟ୍ ପାଇପାରୁଛି କି ନାହିଁ, ଭତ୍ତା ଖଣ୍ଡେ ପାଇପାରୁଛି କି ନାହିଁ। ଏହାକୁ ବୁଝିବାକୁ ଗଲେ ପ୍ରକୃତରେ ବିକାଶ ହେଉଛି କୁହାଯାଏ। ଯଦି ପ୍ରକୃତ ସୁବିଧା ସୁଯୋଗ ସଠିକ୍ ମାଧ୍ୟମରେ ଜନସାଧାରଣ ତାହାକୁ ଉପଭୋଗ ପାଇପାରିଥାନ୍ତି, ଉପଭୋକ୍ତା ପାଇପାରିଥାନ୍ତି, ତାହାକୁ ହେଉଛି ବିକାଶ ହେଉଛି କହିବା। ଆଜି ବିଭିନ୍ନ ପ୍ରକାର ନାରା ଦେଉଛନ୍ତି ଇଲେକ୍ସନ୍ ସମୟରେ, ଇଲେକ୍ସନ୍ ମାଧ୍ୟମରେ ଯେ 5 ବର୍ଷ ମଧ୍ୟରେ ଆମେ ଅମକେଇ କରିଦେବୁ, ସମକେଇ କରିଦେବୁ, ସମକେଇ ହେଉଛି ଆଗକୁ ହେବ। କିନ୍ତୁ ନିର୍ବାଚନ ପ୍ରଚାର ସମୟରେ ଏହାକୁ ହେଉଛି କରାଯାଇଥାଏ, କିନ୍ତୁ ପୂର୍ବରୁ ଜିତି ସାରିଲା ପରେ ବିଭିନ୍ନ ପ୍ରକାର ଯେତେବେଳେ ଜନତା ଟିକେ ଯାଇ ଗୋଟେ ML ପାଖରେ ପହଞ୍ଚେ, ସେ ML ବିଭିନ୍ନ ମାଧ୍ୟମ ଦେଖାଏ। ସେଠି ଯୋଗ୍ୟ ଲୋକଙ୍କୁ ଦେଖାଯାଏ, ଦଳୀୟ ଲୋକଙ୍କୁ ବି ଦେଖାଯାଏ, କିନ୍ତୁ ସେଠି ଭୁଲି ଯାଇଥାଏ ଯେ ମୁଁ ସେଇ ଜନସାଧାରଣଙ୍କ ପାଖକୁ ହେଉଛି 5 ବର୍ଷରେ ଥରେ ହେଉଛି ଯାଇଥିଲି। ଆଜିର ଏ ବିତର୍କ ପ୍ରସଙ୍ଗଟି ବିକାଶ ମାଧ୍ୟମରେ ହେଉଛି କୁହାହେଉଛି ଯେ କି ପ୍ରକୃତରେ ବିକାଶ ହେଉଛି କାହାକୁ କହନ୍ତି, ଯେଉଁଠି ଜଣେ ଦିନ ଦୁଃଖୀ, ଦରିଦ୍ର ଏବଂ ସୁସ୍ଥ ନାଗରିକ ସେ ଗାଁରୁ ସହର ଯାଏ ହେଉଛି ଦେଖିପାରିବ ଯେ ବିକାଶର ହେଉଛି କିଭଳି ପ୍ରକାର ହେଇଛି। କିନ୍ତୁ ଜଣେ ଯଦି ହେଉଛି ବ୍ୟକ୍ତି ବିଭିନ୍ନ ପ୍ରକାର ସମସ୍ୟାର ପଡ଼େ, ତାହାକୁ ହେଉଛି ବିକାଶ ହେଉଛି କୁହାଯାଏ ନାହିଁ। ଇଏ ହେଉଥିଲା ଆଜିର ମୁଖ୍ୟ ପ୍ରସଙ୍ଗ। ନମସ୍କାର। ନୂତନ ଏପିସୋଡ଼କୁ ଆପଣ ଲକ୍ଷ୍ୟ ରଖିବେ। ମୁଁ ରଞ୍ଜିତ ଦଳାଇ, ଯାଜପୁର ପ୍ରତିନିଧି NNS Odia ତରଫରୁ ଆପଣମାନଙ୍କୁ ଏଇ ପ୍ରସ୍ତାବଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି ହେଉଛି ଜଣାଇବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।